ସାହିତ୍ୟ ସାଗର ଓ ବ୍ୟାକରଣ। ଶ୍ରେଣୀ ତୃତୀୟ। ବିଷୟ ପିତାମାତା ସରଗଠୁ ବଳି। କଠିନ ଶବ୍ଦର ଅର୍ଥ ପିତା ବାପା, ମାତା ମା, ସରଗ ଆକାଶ, ବଳି ବଡ଼, କଳି କଳନା କରିବା, ଈଶ୍ୱର ଭଗବାନ, ଜନନୀ ମା, ସମ ସମାନ, ଧରାରେ ପୃଥିବୀରେ, କରୁଣା ଦୟା, ସିନ୍ଧୁ ସାଗର ଓ ସମୁଦ୍ର, ସନ୍ତାନ ନିଜର ପୁଅ ଓ ଝିଅ, ବାଣ୍ଟେ ବାଣ୍ଟିବା, ଜନ୍ମଦାତ୍ରୀ ମା, ସ୍ନେହ ମମତା, ଠାକୁର ଭଗବାନ, ଜୁହାର ନମସ୍କାର ଓ ପ୍ରଣାମ, ଗର୍ଭରେ ଧରିବା, ନିପୁଣ ଦକ୍ଷ, ଦେବତା ଭଗବାନ, ମଣିବି ବିଶ୍ୱାସ କରିବି ମାନିବି।